ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା କରିପାରିବେ। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଅଶ୍ୱତ୍ଥ ଗଛ ମାନେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ବି ଆପଣ ଅଶ୍ୱତ୍ଥ ଗଛକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତାହେଲେ ଆମ ସ୍କ୍ରିନରେ ଶୋ ହେଉଛି ଅଶ୍ୱତ୍ଥ ଗଛର ପତ୍ର, ଚିହ୍ନି ନିଅନ୍ତୁ। କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ ତିନୋଟି ଅଶ୍ୱତ୍ଥ ଗଛର ପତ୍ର। କାର୍ଯ୍ୟ କରିବା ପାଇଁ କେବଳ ଆପଣମାନେ ଯେକୌଣସି ସୋମବାର ଦିନ ରାତ୍ର 12ଟା ସମୟରେ ଏହି କାର୍ଯ୍ୟ କରିପାରିବେ। ପ୍ରୟୋଗ କରିବା ପାଇଁ ଆପଣମାନେ ରାତ୍ର 12ଟା ସମୟରେ ଖୋଲା ଆକାଶକୁ ଚାଲିଯିବେ, ମାନେ ଛାତ ଉପର କିମ୍ବା ବାହାରକୁ ଚାଲିଯିବେ। ବାହାରକୁ ଚାଲିଗଲା ପରେ ପଶ୍ଚିମ ଦିଗକୁ ମୁହଁ କରି ବସିବେ ଏବଂ ତିନୋଟି ପତ୍ରରେ କ'ଣ କରିବେ ଜାଣିବା। ସେଇ ତିନୋଟି ପତ୍ରରେ ଗୋଟିଏ ଆପଣଙ୍କର ନାଁ ଲେଖିବେ ଏବଂ 2 ନମ୍ବରରେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ଲେଖିବେ ଏବଂ 3 ନମ୍ବରରେ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ ଲେଖିବେ। ସେଇ ମନ୍ତ୍ରକୁ ଲେଖି ସାରିଲା ପରେ ପୁଣି ସେଇ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ଜପ କରିସାରିଲା ପରେ ସେଇ ପତ୍ରକୁ ଗଡ଼େଇ ଦେବେ। ଗଡ଼େଇ ଦେଇ ସାରିଲା ପରେ ଆପଣଙ୍କର ନାମ ତିନିଥର ଉଚ୍ଚାରଣ କରିବେ ଏବଂ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା ନାମ ତିନିଥର ଉଚ୍ଚାରଣ କରିବେ। ତାପରେ ଯେଉଁ ପତ୍ର ଗଡ଼େଇକି ଧରିଥିବେ, ସେଇ ପତ୍ରକୁ ତିନିଥର ଫୁଙ୍କ ମାରିବେ ଏବଂ ଆପଣଙ୍କର ପକେଟରେ ରଖିବେ। ଏହି ପତ୍ର ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେତେ ଦିନ ପର୍ଯ୍ୟନ୍ତ ଯାହାକୁ ଚାହିଁବେ ତାକୁ ବଶୀଭୂତ କରିପାରିବେ। ତ ବନ୍ଧୁଗଣ, ଏଇ ଭିଡ଼ିଓଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।